ନମସ୍କାର ଦର୍ଶକ ବନ୍ଧୁ ଗୁଡ଼ ମର୍ଣ୍ଣିଂ ଓଡ଼ିଶା ଆଜି ସତର ଫେବୃୟାରୀ ଶନିବାର ଦୁଇହଜାର ଚବିଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛାବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ଆପଣମାନଙ୍କୁ ଅନୁରୋଧ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବେ ଡେରି ନଗରୀ ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି ମିଶନ ଶକ୍ତି ମହିଳାଙ୍କ ୟୁନିଫର୍ମ ପାଇଁ ମିଳିବ ହଜାରେ ଟଙ୍କାର ଆର୍ଥିକ ସହାୟତା ଉପକୃତ ହେବେ ଛଅ ହଜାର ଗ୍ରୁପ୍ର ସତୁରି ଲକ୍ଷ ମହିଳା ସୂଚନା ଅନୁସାରେ ୟୁନିଫର୍ମ କିଣିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟକୁ ଦିଆଯିବ ଏକ ହଜାର ଟଙ୍କା ଏହି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ ଏଥିରେ ଉପକୃତ ହେବେ ସତୁରି ଲକ୍ଷ ମହିଳା ସେହିପରି କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ବ୍ଲେଜର୍ କିଣିବା ପାଇଁ ଦୁଇହଜାର ଟଙ୍କା ଲେଖାଏଁ ପ୍ରଦାନ କରାଯିବ এতি পই 730 কোটি টকা খরচ হবো 10 টি বিভাগৰ 12 টি প্ৰস্তাৱক আজি ৰাজ্য কেবিনেট অনুমোদন কৰিছি কুলতা সমাজৰ ধৰ্মশালা নিৰ্মাণৰ পই পূৰৰে এক একৰ জমি লিজ দেবে ৰাজ্য চৰকাৰ সেই পৰি বুনাকাৰক সহায়তা যোগাই দেবা পই মুখ্যমন্ত্ৰী বৰिष्ट বুনাকাৰ আৰু গារীগৰ সহায়তা যোজনা ওপৰত বাজিজি কেবিনেট মোহৰ এই যোজনাৰে 40 ৰ 80 বছৰ বয়সৰ মহিলা বুনাকাৰ আৰু 50 ৰ 80 বছৰ বয়সৰ পুৰুষ বুনাকাৰ পাইবে 2000 টকাৰ আৰ্থিক সহায়তা ପରବର୍ତ୍ତୀ ଖବର ରାଜ୍ୟ କ୍ୟାବିନେଟ୍ ବୈଠକରେ ବାର ପ୍ରସ୍ତାବକୁ ମୋହର ସୂଚନା ଅନୁସାରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ଏହି ବୈଠକରେ ବାର ପ୍ରସ୍ତାବ ଉପରେ ମୋହର ବାଜିଛି ରାଜ୍ୟର ମିଶନ ଶକ୍ତି ଅଧୀନରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚଜି ସଦସ୍ୟଙ୍କୁ ଏକ ହଜାର ଟଙ୍କା ଲେଖାଏଁ ମିଳିବ ୟୁନିଫର୍ମ ଘୋଷଣା ବାବଦରେ ସତୁରି ଲକ୍ଷ ଏସ୍ଏଚ୍ଜି ସଦସ୍ୟଙ୍କୁ ଏହା ଟଙ୍କା ମିଳିବ ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ୍ ମାନଙ୍କୁ ବ୍ଲେଜର୍ ବାବଦରେ ଅଧିକ ହଜାର ଟଙ୍କା ମିଳିବ ଅର୍ଥାତ୍ ସେମାନ ସେମାନଙ୍କୁ ମିଳିବ ଦୁଇହଜାର ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ସାତଶହ ତିରିଶ କୋଟି ଟଙ୍କା ଖର୍ଚ୍ଚ ହେବ ପରବର୍ତ୍ତୀ ଖବର ଚୌଦ୍ୱାରରେ ଖୋଲିବ ୱେଲସନ୍ ଲୁଗା କାରଖାନା ଶନିବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ସୂଚନା ଅନୁସାରେ ଶିଳ୍ପ ସମୃଦ୍ଧ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ନଗରୀ ଚୌଦ୍ୱାର ଖୋଲିବାକୁ ଯାଉଛି ଏସିଆ ମହାଦେଶର ଅନ୍ୟତମ ବୃହତ୍ ୱେଲସନ୍ସ ଲୁଗା କାରଖାନା ଓଟିଏମ୍ର ପାଞ୍ଚଶହ ବାଇଶ ଏକର परिमित जमि तिन हजार पचास कोटि टा पुजी नेश नूतन रूप आसंता दिव शुभारंभ गरे मुख्यमंत्री नवीन पट्टनायक सृष्टि व्यापक नियुक्ति सुझो राज्य सरकार को धन्यवाद जनैले चौधारवासी ओडा द्रुत शिल्पन जोड़ी जोडिहे चौधार पि श्रमिक को कर्मचारीको कोलाहले म मुखरित हो शिल्पा किडियो हजार उर्ध्व पुरुष महिला युवक युवती प्रत्येक परोक्ष भावे एबे नियुक्ति परवर्ती खबर महिला मै क्याबिनेट्रे बड घोषणा मियो तिन हजार सूचना अनुसार महिला खुशी खबर राज्य सरकार महाभेटी एणिक खाताको आसो तिन हजार टङा जाँतु क्याबिनेट्र बड निष्पत्ति मिसन शक्तिको नै क्याबिनेट्रे बड घोषणा सतुरी लक्ष सदस्यु युनिफर्म बाबे मासिक एक हजार टा लेखाए सहायता ब्लेजर पनि अतिरिक्त दुई हजार टा परे ब्लक जिल्ला राज्य स्तर र कार्यनवाह सदस्य बारटी प्रस्तावले मोहर मर क्याबिनेट ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ଏଣିକି ମହିଳା ଖାତାକୁ ଆସିବ ତିନି ହଜାର ଟଙ୍କା ପରବର୍ତ୍ତୀ ଖବର ସୁଗମ ହେବ ପରିବହନ ବ୍ୟବସ୍ଥା ଆଜି ଆଉ ପାଞ୍ଚଟି ଜିଲ୍ଲାରେ ଗଢ଼ିବ ଲକ୍ଷ୍ମୀ ବସ୍ ସୂଚନା ଅନୁସାରେ ଆହୁରି ସୁଗମ ହେବ ପରିବହନ ବ୍ୟବସ୍ଥା ଆଜି ଆଉ ପାଞ୍ଚଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଖୋର୍ଦ୍ଧା ନୟାଗଡ଼ ଓ ପୁରୀ ଗ୍ରାମାଞ୍ଚଳବାସୀଙ୍କୁ ଉନ୍ନତ ଗମନାଗମନ ସେବା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ সূচনাযোগ্য যে এই যোজনা প্রথমে মালকানগি আর প্রথম পর্যায়ে মালকানগির নবরঙ্গপুর রায়গড়া কলাহি গজপতি কোরাপুট জেলাবাসী লক্ষ্মী বস সেবা পাই দ্বিতীয় পর্যায়ে আনোটি জেলা যোড়ি পরে পাঁচটি জেলা যথা বলাঙ্গীর বরগড় ভদ্রক ময়ূরভঞ্জ সুন্দরগড় লক্ষ্মী যোজনার সামিল হল বর্তমান সুদ্ধা চৌদটি জেলা সামিল হয়েছে ସୂଚନା ଅନୁସାରେ ଲକ୍ଷ୍ମୀ ଯୋଜନାରେ ପୂର୍ବରୁ ନଅଟି ଜିଲ୍ଲା ବସ୍ ଗଢ଼ୁଛି ଲକ୍ଷ୍ମୀ ବସ୍ ସେବା ଗ୍ରାମାଞ୍ଚଳ ଦିନ ମଜୁରିଆ କର୍ମଜୀବୀ ମହିଳା ଛାତ୍ରଛାତ୍ରୀ ଓ ଚାଷୀଙ୍କୁ ବେଶ୍ ସାହାଯ୍ୟ ହେଉଛି ଗ୍ରାମାଞ୍ଚଳରୁ ସହରାଞ୍ଚଳ ସୁନିଶ୍ଚିତ ବସ୍ ସଂଯୋଗ ସୁଲଭ ନିର୍ଭରଯୋଗ୍ୟ ସେବା କ୍ଷେତ୍ରରେ ସହାୟକ ହେଉଛି ଲକ୍ଷ୍ମୀ ବସ୍ ଚାଷୀ ନିଜ ଉତ୍ପାଦିତ ସାମଗ୍ରୀ ବ୍ଲକ୍ ସଦର ମହକୁମାରେ ବିକ୍ରି କରୁଛନ୍ତି ଛାତ୍ରଛାତ୍ରୀମାନେ ସ୍ୱଳ୍ପ ମୂଲ୍ୟରେ କଲେଜକୁ ଯାଇପାରୁଛନ୍ତି ମହିଳା ଛାତ୍ରଛାତ୍ରୀ ଦିବ୍ୟାଙ୍ଗମାନେ ମାତ୍ର ପାଞ୍ଚ ଟଙ୍କା ଦେଇ ଗାଁରୁ ବ୍ଲକ୍କୁ ଯିବାର ବ୍ୟବସ୍ଥା ହୋଇଛି ଲକ୍ଷ୍ମୀ ଯୋଜନା ଦ୍ୱାରା ଗ୍ରାମାଞ୍ଚଳରେ ସାମାଜିକ ସମ୍ପର୍କ ମଜବୁତ ହେବା ସହିତ ଅର୍ଥନୀତି ମଧ୍ୟ ଆହୁରି ସୁଦୃଢ଼ ହେବ ପରବର୍ତ୍ତୀ ଖବର ଇସ୍ରୋକୁ ମିଳିଲା ବଡ଼ ସଫଳତା ସଫଳ ହେଲା ସତର ବର୍ଷ ତଳର ମିଶନ ସୂଚନା ଅନୁସାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସତର ବର୍ଷ ପୂର୍ବେ ଆରମ୍ଭ ହୋଇଥିବା କାର୍ଟୋସାଟ୍ ଟୁକୁ ମହାକାଶରୁ ପୃଥିବୀର ବାୟୁମଣ୍ଡଳକୁ ଛାଡ଼ି ଦେଇଛି ଶୁକ୍ରବାର ଦିନ ଏହା ମହାକାଶ ଏଜେନ୍ସିର ଅଧିକାରୀ କହିଛନ୍ତି ଯେ ଉପଗ୍ରହ ଭାରତ ମହାସାଗରରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଛି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ଜଳିଯାଇଥିବା କିମ୍ବା ଏହାର ଅବଶିଷ୍ଟ ଅଂଶ ସମୁଦ୍ରରେ ପଡ଼ିଯାଇଥିବ ଯାହା ଆମେ ପାଇପାରୁନାହୁଁ ଇସ୍ରୋ ଅନୁଯାୟୀ କାର୍ଟୋସାଟ୍ ଟୁ ଉପଗ୍ରହ ଜାନୁଆରୀ ଦଶ ଦୁଇହଜାର ସାତରେ ଉତ୍କ୍ଷେପଣ କରାଯାଇଥିଲା ଉତ୍କ୍ଷେପଣ ସମୟରେ ଉପଗ୍ରହର ଓଜନ ଛଅଶହ ଅଶୀ କିଲୋଗ୍ରାମ୍ ଥିଲା ଏବଂ ଛଅଶହ ପଇଁତିରିଶ କିଲୋମିଟର ଉଚ୍ଚତାରେ ସୂର୍ଯ୍ୟ ସିକ୍ରୋସନ୍ସ ପୋଲାର କକ୍ଷପଥରେ କାର୍ଯ୍ୟ କରୁଥିଲା କାର୍ଟୋସାଟ୍ ଟୁ ତଳକୁ ଓହ୍ଲାଇବାରୁ ତିରିଶ ବର୍ଷ ଲାଗିବ ବୋଲି ଆଶା କରାଯାଉଥିଲା ତଥାପି ସ୍ପେସ୍ ଆବର୍ଜନା ହ୍ରାସ କରିବା ପାଇଁ ଆନ୍ତର୍ଜାତୀୟ ନିର୍ଦ୍ଦେଶାବଳୀ ଅନୁସରଣ କରିବା ପାଇଁ ବଳକା ଇନ୍ଧନ ବ୍ୟବହାର କରି ଉପଗ୍ରହକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଅଧିକାରୀ କହିଛନ୍ତି ପରବର୍ତ୍ତୀ ଖବର ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟରେ ଏକାସଙ୍ଗେ ପ୍ରତିଷ୍ଠା ହେବ ଏକଚାଳିଶଟି କ୍ରିକେଟ୍ ଏକାଡେମୀ ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ ସୂଚନା ଅନୁସାରେ ବର୍ଷ ବର୍ଷ ଧରି ଜାତୀୟ ସ୍ତରୀୟ କ୍ରିକେଟରେ ଓଡ଼ିଶାର କ୍ରିକେଟରଙ୍କ ଅନୁପସ୍ଥିତ ରାଜ୍ୟର କ୍ରୀଡ଼ାପ୍ରେମୀଙ୍କୁ ବଡ଼ ଆଘାତ ଦେଇଛି ଦେବାଶିଷ ମହାନ୍ତି ଶିବସୁନ୍ଦର ଦାସଙ୍କ ପରି ହାତ ଗଣତି କିଛି କ୍ରିକେଟକୁ ଛାଡ଼ିଦେଲେ ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିଙ୍କର ବଡ଼ ଅଭାବ ପରିଲିଖିତ ହୋଇଛି ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଟିମ୍ର ଦିନିକିଆ ଟେଷ୍ଟ କ୍ରିକେଟ୍ ଟି ଟ୍ୱେଣ୍ଟିରେ ଜଣେ ହେଲେ ବି ଓଡ଼ିଆ ଖେଳାଳି ସ୍ଥାନ ପାଇନାହାନ୍ତି ବିଭିନ୍ନ କ୍ରୀଡ଼ା ପରି କ୍ରିକେଟର ଉନ୍ନତି ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଅନେକ ସମୟରେ ବିଭିନ୍ନ ମହଲରୁ ଦାବି ହୋଇଥିଲା ତେବେ ଏ ନେଇ ଆସିଛି ଏକ ବଡ଼ ଖୁସି ଖବର ରାଜ୍ୟରେ କ୍ରିକେଟର ବିକାଶ ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ଏକ ବୃହତ୍ ଯୋଜନା ହାତକୁ ନେଇଛନ୍ତି ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏକାକାଳୀନ ଏକଚାଳିଶଟି କ୍ରିକେଟ୍ ଏକାଡେମୀ ପ୍ରତିଷ୍ଠା ହେବ ଚଳିତ ମାସ ଶେଷ ସପ୍ତାହରେ ବାରବାଟୀ ଷ୍ଟାଡିୟମ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କ୍ରିକେଟ୍ ଏକାଡେମୀ ଗୁଡ଼ିକୁ ଶିଳାନ୍ୟାସ କରିବେ ପରବର୍ତ୍ତୀ ଖବର ଖୁସି ଖବର କ୍ୟାନସର ଭାକାନ୍ସିକୁ ନେଇ ବୈଜ୍ଞାନିକକୁ ବଡ଼ ସଫଳତା ଆସିଗଲା କ୍ୟାନସର ଟିକା ସୂଚନା ଅନୁସାରେ କ୍ୟାନସର ନା ଶୁଣିଲେ ଦେହ ଶୀତେଇ ଉଠେ କାରଣ ଥରେ କ୍ୟାନସର ହେଲେ ବଞ୍ଚିବା ଭାରି ମୁସ୍କିଲ୍ କ୍ୟାନସର ଏଭଳି ଏକ ଦୁର୍ପରଯୋଗ୍ୟ ଯେଉଁଥିରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଖୁବ୍ କମ୍ ବର୍ଷ ବର୍ଷ ଧରି ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରଗତି ସତ୍ତ୍ୱେ କ୍ୟାନସର ଜନିତ ମୃତ୍ୟୁହାର ଥମିବାର ନାଁ ନେଉନାହିଁ ବରଂ ବଢ଼ୁଛି ବିଶ୍ୱର ଅନେକ ଦେଶ କ୍ୟାନସର ମେଡ଼ିସିନ୍ କିମ୍ବା ଟୀକା ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି କିନ୍ତୁ ଏହି କେହି ସଫଳ ହୋଇନାହାନ୍ତି প্রত এই দূর দূর রোগ্য ক্যানসরের লক্ষ লক্ষ লোকর জীবন যাচ্ছি কিন্তু এবে ক্যানসর টিকা বড় খবর সাানসর টিকা বড় ঘোষণা করেছেন রুষ রাষ্ট্রপতি ব্লাদিমি পুটিন কর্কট টিকা তেয়ারি করার রুষ খুব নিকটতর বলেছেন রাষ্ট্রপতি ব্লাদিমি পুটিন পুটিন কে রুষ বৈজ্ঞানিক মানে কর্কট পাই টিকা তেয়ারি করার খুব নিকটতর হয়ে যাই খুব শীঘ্র কর্কট পাই টিকা উপলব্ধ হয়েপে